ହାଇ ସାଙ୍ଗମାନେ, ମୁଁ ମିଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ସୁନ୍ଦର ରେସିପିରେ। ଚାଲନ୍ତୁ ଦେଖିବା। କଲି। ସାଙ୍ଗମାନେ, ଏଠି ମୁଁ ଗୋଟେ ଗିନା ମଇଦା ନେଇଛି, ଦେଖନ୍ତୁ। ତାପରେ ତାକୁ ଗୋଟେ ଥାଳିରେ ଢାଳି ଦେଲି। ଏବେ ଗୋଟେ ଚାମଚ କଳା ଜିରା ନେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ନେଲି, ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଲି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଲି ଏମିତି। ତାପରେ ଗୋଟେ ଗିନା ମଇଦାରେ ମୁଁ ନେଇଛି 2 ଚାମଚ ତେଲ, ରିଫାଇନ୍ ତେଲ। ଦେଖନ୍ତୁ, ଦେଇକି ତାକୁ ଭଲ ଭାବରେ ଏବେ ଗୋଳେଇବା, ଯେମିତିକି ପୁରା ମଇଦା ସହ ତେଲ ମିଶିଯିବ। ପୁରା ଭଲ ଭାବରେ ଗୋଳେଇବେ, ପୁରା ଯେମିତି ତା କଲର୍ ବି ଚେଞ୍ଜ ହେଇଯିବ ସାଙ୍ଗମାନେ, ସେମିତି ପୁରା ଭଲ ଭାବରେ ଗୋଳେଇବେ। ଦେଖନ୍ତୁ, ଏ ମୁଠି ହେଉଛି, ମାନେ ପାଗ ଆମର ହେଇଗଲା। ଏବେ ଯେଉଁ ଗିନାରେ ମୁଁ ମାପିକି ମଇଦା ନେଇଥିଲି, ସେଇ ଗିନାରେ ଏବେ ଗୋଟେ ଗିନା ମୁଁ ପାଣି ନେଲି। ତାପରେ ଅଳ୍ପ ଅଳ୍ପ କରି ତାକୁ ପାଣି ପକେଇଲି ମଇଦାରେ। ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ ଦେଇକି ତାକୁ ମଇଦାରେ ପାଣି ଦେଲି। ଏକାବେଳେ ପାଣି ଦେବେନି ସାଙ୍ଗମାନେ, ନହେଲେ ପାଣିଚା ହେଇଯିବ, ପାଣିଆ ହେଇଯିବ, ନହେଲେ ଏମିତି ଭଲ ହେବନି। ତେଣୁକରି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ରୁଟି ବେଲିଲା ବେଳେ ଯେମିତି ଗୋଟେ do ତିଆରି କରାଯାଏ, ଠିକ୍ ସେମିତି ହିଁ କରିବେ। ଦେଖନ୍ତୁ, ଭଲ ଭାବରେ ତାକୁ ମୁଁ ଏମିତି ଗୋଳେଇ ଦେଲି, ପୁରା ଭଲ ଭାବରେ, ଯେମିତି ପୁରା ରୁଟି ମିତି ରୁଟିରେ ଯେମିତି do କରାଯାଏ, ଠିକ୍ ସେମିତି। ଏବେ ମୁଁ ତାକୁ ଟିକେ ତେଲ ଦେଇଦେବି, ଉପରଟା ନ ଶୁଖିବା ପାଇଁ। ଟିକେ ତେଲ ହାତ ହେଇକି ତାକୁ ଏମିତି ତେଲ ମାଲିସ କରିଦେଲି। ଦେଖନ୍ତୁ, ମାଲିସ କରିଦେଲା ପରେ କିଛି ସମୟ ପାଇଁ ତାକୁ ଛାଡ଼ିଦେବି, 5 ମିନିଟ୍ ପାଇଁ। ତାପରେ ଦେଖନ୍ତୁ, ଏବେ ମୁଁ ତାକୁ ଆଣିଲି ଆଉ ଥରେ, ମୁଁ ଦେଖାଉଛି କେତେ ସଫ୍ଟ ହେଇଛି। ଦେଖନ୍ତୁ, ଏବେ ତାକୁ ଆଉ ଥରେ, ଦେଖନ୍ତୁ କେତେ ସଫ୍ଟ ହେଇଛି। ଆଉ ଥରେ ତାକୁ ଆମେ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଏବେ ଆମେ ଚୁଲି ଜଳେଇବା। ମୁଁ ଚୁଲି ଜଳେ, ଆମ ଚୁଲି ଦେଖି କେହି ହସିବେନି। ଏଇଠି ତେଲ ଗରମ ହେଇଗଲା, ଆଉ ଏଠି ମୁଁ ବେଲି ନେବି। ଦେଖନ୍ତୁ, ଟିକେ ଅଳ୍ପ ତେଲ ନେଇନେଲି। ତାପରେ ତା ଉପରେ ଗୁଳା ଦେଇକି ତାକୁ ଭଲ ଭାବରେ ବେଲି ଦେବା। ଦେଖନ୍ତୁ, ତାକୁ ଭଲ ଭାବରେ ରୁଟି ପରି ବେଲି ନେବା, ପୁରା ପତଳା କରିକି ବେଲିବା, ମୋଟା ରଖିବାନି। ଦେଖନ୍ତୁ, ଏମିତି ପତଳା କରିକି ତାପରେ ଛୁରୀ ସାହାଯ୍ୟରେ ମୁଁ ତାକୁ କାଟି ନେଲି। ଦେଖନ୍ତୁ, ଛୁରୀ ସାହାଯ୍ୟରେ ପୁରା ଏମିତି କାଟି ନେଲି, ପୁରାପୁରି ସବୁଟା କାଟିବେ। ଛୋଟ ଛୋଟ ନିମକି ସାଇଜ୍ର କରିବା ଆମେ, ତେଣୁକରି ତାକୁ କାଟି ନେଲି ପୁରା ଭଲ ଭାବରେ। ଦେଖନ୍ତୁ, ତାପରେ ଏବେ ଛୋଟ ଛୋଟ, ଯେହେତୁ ଛୋଟ ଛୋଟ ନିମକି କରିବା, ତେଣୁ କରିକି ଇଆଡ଼ୁ ବି କାଟିବା, ସିଆଡ଼ୁ ବି କାଟିବା। ଦେଖନ୍ତୁ, କାଟି ନେଲେ। ତାପରେ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ଏବେ ମୁଁ କାଢ଼ି ନେଉଛି ଗୋଟେ ଜାଗାକୁ। ଆମର ତେଲ ଗରମ ହେଇଗଲା, ଏବେ ଆମେ ଗୋଟେ ଗୋଟେ ଛାଡ଼ିବା। ଦେଖନ୍ତୁ, ଏମିତି ଗୋଟେ ଗୋଟେ ଛାଡ଼ି ନେଲେ। ଫାଷ୍ଟ ଆପଣମାନେ ତେଲକୁ ଗରମ କରିବେ, ଟିକେ ଅଧିକ ଗରମ କରିବେ। ତାପରେ ତାକୁ ପୁରା ଲୋ ଜାଳରେ ହିଁ ତାକୁ ଭାଜିବେ। ଏମିତି ତେଲଟା ଗରମ ହେବା ପାଇଁ ଟିକେ ହାଇ କରିଦେଇଥିବେ, ତାପରେ ଲୋ ଜାଳରେ ହିଁ ତାକୁ ଭାଜିବେ। ଦେଖନ୍ତୁ, ପୁରା କଲର୍ ଚେଞ୍ଜ ହେଇଗଲା, ଏବେ ଆମେ କାଢ଼ି ନେବା। ଦେଖନ୍ତୁ, ଆମେ ଏବେ କାଢ଼ି ନେଲେ। ସାଙ୍ଗମାନେ, ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।